ଓଡ଼ିଶାର ଜୈବ ବିବିଧତାପୂର୍ଣ୍ଣ ପରିବେଶ ସାଜିଛି ଭାରତର ଜାତୀୟ ପଶୁ ତଥା ବାଘର ଉପଯୁକ୍ତ ବାସସ୍ଥଳୀ। ଏହାସହ ବାଘକୁ ଦେଖିବା ପାଇଁ ପିଲାଟି ବେଳୁ ଆମ ମନରେ ବେଶ କୌତୂହଳ ଜାତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଆପଣ ଦେଖିପାରିବେ ବାଘ। ବାଘ ପ୍ରକୃତିର ଏକ ଅମୂଲ୍ୟ ବରଦାନ। ବାଘ ରହିଲେ ଜଙ୍ଗଲ ରହିବ, ଜଙ୍ଗଲ ରହିଲେ ପରିବେଶ ଓ ଜୀବଜଗତର ସନ୍ତୁଳନ ରକ୍ଷା ହୋଇପାରିବ। ତେଣୁ ଏହି ସନ୍ତୁଳନକାରୀ ଜୀବ ଆମ ପାଇଁ ବେଶ ଉପଯୋଗୀ। ଆମ ଓଡ଼ିଶାର ବିଭିନ୍ନ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟରେ ବିଭିନ୍ନ ପ୍ରଜାତିର ବାଘ ଦେଖିବାକୁ ମିଳେ। ହେଲେ ମହାବଳ ବାଘ ଓ ଚିତାବାଘ ପାଇଁ ବିଶ୍ୱ ପରିଚିତ ହୋଇଛି ସାତକୋଶିଆ, ସୁନାବେଢ଼ା ଓ ଶିମିଳିପାଳ। ବିଲୁପ୍ତ ପ୍ରାୟ ଧଳାବାଘ ଓ କଲରାପତିଆ ବାଘକୁ ଦେଖିବା ପାଇଁ ନନ୍ଦନକାନନରେ ପ୍ରତିଦିନ ଲାଗୁଛି ଶହ ଶହ ପର୍ଯ୍ୟଟକଙ୍କ ଭିଡ଼। 2018 ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ବର୍ତ୍ତମାନ 28 ମହାବଳ ବାଘ ରହିଛନ୍ତି। ସେଥିମଧ୍ୟରୁ ଶିମିଳିପାଳ ଓ ସାତକୋଶିଆରେ ରହିଛନ୍ତି 18 ବାଘ। ହେଲେ ଆମ ରାଜ୍ୟରେ ଚିନ୍ତାର ପ୍ରସଙ୍ଗ ପାଲିଟିଛି ହ୍ରାସ ପାଉଥିବା ବାଘ ସଂଖ୍ୟା। ଆପଣ ଯଦି ବିଭିନ୍ନ ପ୍ରକାରର ବାଘକୁ ଦେଖିବାକୁ ଚାହୁଁଛନ୍ତି, ରାଜଧାନୀ ଭୁବନେଶ୍ୱର ସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଯାଇପାରିବେ। ନଭେମ୍ବରରୁ ମାର୍ଚ୍ଚ ମାସ ହେଉଛି ନନ୍ଦନକାନନ ବୁଲିବାର ସର୍ବୋତ୍ତମ ସମୟ। ଆଉ ଏକମାତ୍ର ସ୍ଥାନ ଭାବେ ଧଳାବାଘ ଦେଖିବାର ସୁଯୋଗ ଆପଣ ଏଇଠି ହିଁ ପାଇପାରିବେ।